କରଞ୍ଜିଆ ମିଳନ ପଡ଼ିଆ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ସ୍ଥାନୀୟ ଷ୍ଟାଡିୟମରେ ଆୟୋଜିତ ଚତୁର୍ଥ ଏମ୍ଡିସି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ final ମ୍ୟାଚ୍ରେ କିଙ୍ଗଫିସର ରିଟର୍ଣ୍ଣକୁ ହରାଇ ଷ୍ଟାର କ୍ଲବ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ପୂର୍ବରୁ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି ଯୋଗଦେଇ ଉଭୟ ଦଳର ଖେଳାଳିଙ୍କ ସହିତ ପରିଚୟ ଆଦାନ ପ୍ରଦାନ ସହ ଉତ୍ସାହିତ କରିଥିଲେ। ପରେ ମନ୍ତ୍ରୀ ବ୍ୟାଟିଂ କରି ଖେଳ ଆରମ୍ଭ କରିଥିଲେ। ଷ୍ଟାର କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ବାଚିତ 15 ଓଭର ଖେଳି 8 ୱିକେଟ୍ ହରାଇ 120 ରନ୍ କରିଥିଲା। ଜବାବରେ କିଙ୍ଗ ଫିସର ରିଟର୍ଣ୍ଣ 14 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 79 ରନ୍ କରି ପରାଜିତ ହୋଇଥିଲା। ଆଜିର ମ୍ୟାଚ୍ରେ ରେଫରି ଭାବେ ଅମୃତ ଦାସ, ଶୁଭମ ସୌରଭ ଦାୟିତ୍ୱ ତୁଲାଇଥିଲେ। ବିଜେତା ଷ୍ଟାର କ୍ଲବର ଖେଳାଳି ଟିଙ୍କୁ ଦାସ ମ୍ୟାନ୍ ଅଫ୍ the match O man of the series ବିବେଚିତ ହୋଇଥିଲେ। ସ୍କୋରର ଭାବେ କାହ୍ନା ଡିଜିଟାଲ, ଦେବାଶିଷ ଓ ରଜତ ଦାୟିତ୍ୱ ତୁଲାଇଥିଲେ। ଧାରା ବିବରଣୀ ଦେଇଥିଲେ ମଲ୍ଲିକ ପପୁ ସିହ୍ନା। ପରେ କ୍ଲବ ସଭାପତିଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣୀ ଉତ୍ସବରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବିଜେତା ଷ୍ଟାର କ୍ଲବକୁ ନଗଦ 50,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ କାମିନୀକାନ୍ତ ମହାନ୍ତ ଏବଂ ତାରିଣୀ ଡ୍ରେସେସ୍ ଅନର ସର୍ଦ୍ଦାର ଗୁରଜିତ ସିଂ ଯୋଗ ଦେଇ ଉପବିଜେତା ଦଳ କିଙ୍ଗ ଫିସର ରିଟର୍ଣ୍ଣକୁ 25,000 ଟ୍ରଫି ପ୍ରଦାନ କରିଥିଲେ। କ୍ଲବର ସନ୍ଦୀପ ମହାନ୍ତି, ଶକ୍ତି କୁମାର ନାୟକ, ବିଶ୍ୱରଞ୍ଜନ ମହାନ୍ତି, ଦେବରଞ୍ଜନ ସାହୁ, ଅରବିନ୍ଦ ଖାଟୁଆଙ୍କ ସହିତ ବରିଷ୍ଠ ଖେଳାଳି ଜୟନ୍ତ ମହାନ୍ତ, ଟୁଟୁ ମେହେର, ସୁରେନ୍ଦ୍ର ନାୟକ, ସନ୍ତୋଷ ଦାସ, କାବୁଲ ଚନ୍ଦ୍ର ରାଉଳ, ମାଇକେଲ ଦାସ, ମୁନା ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆଜିର ସମ୍ବାଦ।